ଯମ ଝୁଡୁ ଝୁଡୁ ବୟସରେ ପିଢ଼ା ବାରଣ୍ଡାରେ କଟୁଛି ଜୀବନ। ସତରେ ଜୀବନରେ ଦୁଃଖ ଅଛି ଆଉ ସୁଖ ମଧ୍ୟ ଅଛି। ଏଇ ତ ଦୁନିଆର ରୀତିନୀତି। କେବେ ସୁଖ ଆସେ ତ କେବେ ଦୁଃଖ। ଏହି ଦୁଇଟି ଶବ୍ଦ ମଣିଷ ଜୀବନର ପରିପୂରକ। ଜନ୍ମ ହେବାଠୁ ମରଣ ପର୍ଯ୍ୟନ୍ତ ଏହି ଦୁଇଟି ଶବ୍ଦ ଜଡ଼ିତ। କିନ୍ତୁ ଆଜି ଦେଖିବା ଏଭଳି ଖବର, ଯାହା ଆପଣଙ୍କ ଆଖିରେ ଲୁହ ଝରି ପକାଇବ। ଏହି ସ୍ୱାର୍ଥପର ମଣିଷ ସମାଜକୁ କହିବ କାହିଁକି ଆଉ ଏମିତି କେମିତି ହୁଏ? ମା ହେଉଛି ଜନ୍ମଦାତ୍ରୀ। ସେ ସବୁବେଳେ ନିଜର ଛୁଆର ଯତ୍ନ ନେବା ସହ ବଢ଼େଇ ଆସେ। କିନ୍ତୁ ଛୁଆଟା ବଡ଼ ହେଲା ପରେ ତା ମାକୁ ଅନାଦର କରେ। ତାହାର ଠିକ୍ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ କୁସାରଲେଇ ପଞ୍ଚାୟତ ଯମୁନା ଗାଁରେ। ଏ ଦୃଶ୍ୟ ହେଉଛି ଯମୁନା ଗାଁର, ଯେଉଁଠିକି ଅନେକ ଦିନ ହେବ ଏ ବୁଢ଼ୀ ମାଉସୀଟା କୁଆଡ଼ୁ ଚାଲି ଆସିଛି। କେତେବେଳେ ଖାଉଛି ତ କେତେବେଳେ ଭୋକ ଉପାସରେ ଜୀବନ କାଲିତ ପାତ କରୁଛି। ଏହି ବୟସରେ ନିଜର ପରିବାର ସହ ରହି ହସମଉଜରେ କଟାଇବା କଥା, କିନ୍ତୁ କଟୁଛି ଏହି ବର୍ଷା ଖରାରେ କାହାର ବାରଣ୍ଡାରେ ଜୀବନ। ଆଜ୍ଞା, ବୟସ ଯମ ଢୁଡୁ ଢୁଡୁ, ବୟସ 60 ଉପରେ। ଗାଁର ଏ ବାରଣ୍ଡାରେ ବାରଣ୍ଡା ହେଇ ଦିନ ଗଡ଼ି ଯାଉଛି। ବୟସ ଅପରାହ୍ନରେ ଏ ବୁଢ଼ୀ ମାଉସୀଟା, ନା ତାର କୌଣସି ସମ୍ପର୍କୀୟ ଅଛନ୍ତି, ନା ତାର କିଏ ଜଣାଶୁଣା ଲୋକ, ନା କିଏ ବି ଏ ବୟସରେ ଗୋଡ଼ ହାତ ଆଉଁସି ଦେବା ଲୋକ। କେତେବେଳେ କିଏ ଆଣି ଭାତ ଗଣ୍ଡାଏ ଦେଉଛି ତ କେତେବେଳେ ଭୋକ ଉପାସରେ ଏ ବୁଢ଼ୀ ମାଉସୀ ଜୀବନ କାଟି ଦେଉଛି। ହାତ ଗୋଡ଼ ଥରି ବସିଲାଣି, ଗୋଡ଼ ହାତ ଧଡ଼ ଧଡ଼ ହେଲାଣି। ଥରେ ଆପଣମାନେ ଭାବନ୍ତୁ ତ, କେମିତି ଜୀବନ ବିତୁଥିବ ଏ ବୁଢ଼ୀ ମାଉସୀର? ଗାଁ ଲୋକଙ୍କଠୁ ଖବର ମିଳୁଛି ଯେ କାଲେ ତା ପରିବାର ଅଛନ୍ତି ଆଉ ସେ ଛତିଶଗଡ଼ ଅଞ୍ଚଳର। କିନ୍ତୁ ତାକୁ ତା ପରିବାର ଖୋଜୁନାହାନ୍ତି, ନା ସବୁଦିନ ପାଇଁ ତାଙ୍କୁ ଅଲୋଡ଼ା କରିଦେଇଛନ୍ତି। ସତରେ ମଣିଷ ଜୀବନ କେତେ ସ୍ୱାର୍ଥପର। ସତରେ କେମିତି ଥିବ ଏ ବୁଢ଼ୀ ମାଉସୀ? କିଭଳି ଥିବ, କେମିତି ରହୁଥିବ? ଗ୍ରାମବାସୀମାନେ କହିଛନ୍ତି, ଏ ଖବର ଦେଖିଲା ପରେ କାଲେ ତା ପରିବାର ଲୋକେ ତାକୁ ପାଛୋଟି ନେବେ, ନା ତାଙ୍କୁ କୌଣସି ସରକାରଙ୍କ ପକ୍ଷରୁ ଥଇଥାନ କରାହେବ। ତେଣୁ ସମସ୍ତ ଦର୍ଶକମାନଙ୍କୁ ମୋର ବିନମ୍ର ଅନୁରୋଧ, ଏ ବୁଢ଼ୀ ମାଉସୀ ପାଇଁ ଏ ନ୍ୟୁଜ୍ଟିକୁ ସେୟାର କରନ୍ତୁ। କାଲେ ଆପଣଙ୍କ ଗୋଟିଏ ସେୟାର ଏ ମାଉସୀ ତା ଘରକୁ ଫେରି ପାରିବ, ପୁଣି ଜୀବନର ବଞ୍ଚିବାର ରାହା ଦେଖିପାରିବ ଆଉ ତା ବଞ୍ଚିଥିବା ବାକି ଜୀବନ ଗୁଡ଼ାକୁ ହସ ଖୁସିରେ ବିତାଇ ପାରିବ। ଆଶା କରିବୁ ଏ ବୁଢ଼ୀ ମାଉସୀ ପାଇଁ ନିଶ୍ଚୟ ଗୋଟିଏ ସେୟାର କରିବେ। ସତରେ ମଣିଷ ଜୀବନ କେତେ ସ୍ୱାର୍ଥପର। ଏଠି ଅନ୍ୟର ଦୁଃଖ ବୁଝୁଥିବା ମଣିଷ ବହୁତ କମ୍ ଅଛନ୍ତି।